তাহলে ডিসক্রিপশন রিঙ্ক যাই টেলিগ্রাম গ্রুপে জয়েন যা চলতু দেখ প্রশ্ন এমএি এইট প্রথম প্রশ্ন সিলেকটিভ প্রশ্ন আদি আদিপর্যায় নাটকর বৈশিষ্ট্য আকলন কর উনিশশো ছতিশু উনিশশো পচাশ মধ্যে রচিত ওড়িয়া নাটকর পৃষ্ঠভূমি সম্পর্কের বর্ণনা কর ନାଟକର ରାମଚନ୍ଦ୍ର ମିଶ୍ରଙ୍କ ସମ୍ପର୍କରେ ପୁଙ୍ଗାନୁପୁଙ୍ଗ ଆଲୋଚନା କର ନବନାଟ୍ୟ ଆନ୍ଦୋଳନର ପ୍ରମୁଖ ନାଟ୍ୟକାରମାନଙ୍କର ନାମ ଉଲ୍ଲେଖ କର ଗୋଟିଏ ସଫଳ ନାଟକ ଭାବରେ ବାବାଜୀ ନାଟକର ମୂଲ୍ୟାୟନ କର ଭାତ ନାଟକର ନାମକରଣ ସାର୍ଥକତା ଦର୍ଶାଅ ଜୟୀ ଚରିତ୍ର ମଧ୍ୟରେ ନାଟକାରଙ୍କ ନିଜସ୍ୱ ଆଦର୍ଶ ପ୍ରଖ୍ୟାପିତ ପ୍ରମାଣ କର ଗୋଟିଏ ମୂଲ୍ୟବୋଧ ଭିତ୍ତିକ ନାଟକ ଭାବରେ ଶେଷ ପାହାଚ ନାଟକର ମୂଲ୍ୟାୟନ କର ଶେଷ ପାହାଚ ନାଟକରେ ପରିବେଷଣରେ ଯେଉଁ ନୂତନତା ଦେଖିବାକୁ ମିଳେ ତାହା ଆଲୋଚନା କର କାଠଗୋଡ଼ା ନାଟକର ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କର ଓଡ଼ିଆ ନାଟ୍ୟ ସାହିତ୍ୟକୁ ମନୋରଞ୍ଜନଙ୍କ ଦାନ ସମ୍ପର୍କରେ ଉଲ୍ଲେଖ କର ପ୍ରବନ୍ଧ କାହାକୁ କୁହାଯାଏ ଏବଂ ତା'ର ବିଭାଗୀକରଣ ପ୍ରଦାନ କର ପତ୍ରପତ୍ରିକାରେ ପ୍ରକାଶିତ ରମ୍ୟ ରଚନାର ସ୍ୱରୂପ ନିର୍ଣ୍ଣୟ କର ଭ୍ରମଣ କାହାଣୀର ସଂଜ୍ଞା ପ୍ରଦାନ କରି ପ୍ରକାର ଭେଦ ଦର୍ଶାଅ ଓଡ଼ିଆ ସମାଲୋଚନା ସାହିତ୍ୟର ଦ୍ୱିତୀୟ ପର୍ଯ୍ୟାୟ କିପରି ଥିଲା ଆଲୋଚନା କର ଜୀବନୀ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ସୂଚନା ପ୍ରଦାନ କର ଆତ୍ମଜୀବନୀର ସଂଜ୍ଞା ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର गोपबंधु चौधरी जीवन संपर्क में आलोकपात कर एक सफल आत्मकाणी भाव में अर्ध शताब्दी ओडिशा और तही रे मोस्थान पुस्तक टी आलोचना कर गोदावरी मिश्र जीवन संपर्क में एक टिप्पणी प्रदान कर यहतगढ़ मोस्ट इम्पोर्टा सिलेक्टिव प्रश्न तो भिडोटी जो भल लगी लाइक सेयार और चेल ना सब्सक्राइब कर बेल आइकन को दबाई दिखुं धन्यवाद